ଆଜି ତମେ ଟିକେ ଜଲ୍ଦି ଘରକୁ ପଳେଇ ଆସିବ। କଣ ପାଇଁ? ଆଜି ଆମ ବାହାଘରକୁ ବର୍ଷେ ପୁରିଲା। ତମେ ଜଲ୍ଦି ଆସିଲେ ଆମେ ଟିକେ ମନ୍ଦିର ଯିବା। ମୁଁ କଣ ଅଫିସ କାମ ଛାଡିକି ଏଇ ଫାଲତୁ କାମ ପାଇଁ ଘରକୁ ଆସିବି? ମୁଁ ତମକୁ କହିଛି ନା, ମୁଁ ଗଲାବେଳେ ମୋ ପଛରୁ କେବେ ଡାକିବନି। କେଜାଣି ତମର ଏଇ ମୂର୍ଖ ବୁଦ୍ଧି କୋଉ ଦିନ ଛାଡିବ। ମମତା, ଟିକେ ପାଣି ଦେଲ। ମୁଁ ତମକୁ କେତେ ଥର କହିଲିଣି, ମୁଁ ଅଫିସରୁ ଆସିବି ମାନେ ମତେ ଥଣ୍ଡା ପାଣି ଦବ ବୋଲି। ଉଠା ଏଠୁ। ପୁଣି କଣ ନୂଆ ଡ୍ରାମା କଲୁଣୁ? ମୁଁ ସବୁ କିଛି ଛାଡିକି ତମ ସହିତ ଏଇଥିପାଇଁ ଆସିଥିଲି, ଟିକେ ଖୁସିରେ ରହିବି ବୋଲି। ମୋର ବହୁତ ବଡ ଭୁଲ ହେଇଗଲା। ଯଦି ମୋ ବାପା ମାଙ୍କ କଥା ମାନିଥାନ୍ତି, ତାହେଲେ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା। ଏ ଦୁନିଆରେ କାହାକୁ ନିଜର ବୋଲି ଭାବିବା ଦରକାର ନାହିଁ, କାରଣ ଯାହାକୁ ଯେତେ ନିଜର ଭାବିବ, ସେ ହିଁ ବେଶୀ କଷ୍ଟ ଦବ।